ଆଉ ଗୋଟେ କଥା ହେଉଛି ଯେ ଆଜିକା ଡେଟ୍ରେ ଆମେ ଦେଖୁଛେ ଗ୍ରୀନ୍ ଟି ଗୋଟେ ଗୋଟେ ଫ୍ୟାସନ୍ ହେଇଗଲାଣି। ତୁ ଗ୍ରୀନ୍ ଟି ପି, ବହୁତ ଗୁଡ଼େ ମାର୍କେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୀନ୍ ଟି ଆଭେଲେବୁଲ୍ ଅଛି, ଅନେକ ସେଲିବ୍ରିଟି ମାନେ ବି ଆର ଆଡଭର୍ଟାଇଜମେଣ୍ଟ କରନ୍ତି। ଆମେ ଭାବନ୍ତି କି ହଁ ଗ୍ରୀନ୍ ଟିଟା କାମ କରେ, ମ୍ୟାମ୍ ପ୍ରକୃତରେ ଗ୍ରୀନ୍ ଟି ସତରେ କାମ କରେ ଯେଉଁ ଟି ବ୍ୟାଗ୍ ଆମେ ୟୁଜ୍ କରନ୍ତି? ସି ନିବେଦିତା, ଗ୍ରୀନ୍ ଟି କାମ କରିବ କାହିଁକି, ସେଥିରେ ବହୁତ ହାୟର ଆଣ୍ଟି ଅକ୍ସିଡେଣ୍ଟ ଥାଏ। ବଟ୍ ଆଗେନ୍ ମାନେ ଜିନିଷ ସେଇଠି ଆସିକି ଅଟକି ଯାଉଛି କି ମୁଁ ଦିନରେ ତିନି ଥରେ ଚାରି ଥର ଗ୍ରୀନ୍ ଟି ପିଇବି, ଲେକିନ୍ ତାପରେ ମୁଁ ଜଙ୍କ୍ ଫୁଡ଼୍ ଖାଇବି, ବହୁତ ତେଲ ଜିନିଷ ଖାଇବି, ତାହେଲେ ସେଇଟା କିଛି କାମ କରିବନି। ଗୋଟେ ଜିନିଷ ଥାଏ ଯେଉଁଟା ଆମେ ଆପଣଙ୍କ ଡକ୍ଟର ଗୋଟେ ମେଡିସିନ୍ ପ୍ରିସ୍କ୍ରାଇବ୍ କଲେ, ତ ସେ ପ୍ରିସ୍କ୍ରାଇବ୍ ଯେତିକି କରିଛନ୍ତି ତାର ଆପଣ ସେତିକି ଖାଇବେ ତାହେଲେ ଠିକ୍ ଅଛି। ତାଠୁ ଆଗର ଓଭର ଡୋଜ୍ ନେବେ ଅବଭିଅସ୍ଲି ଆପଣ ବଡି ଆକ୍ଟ କରିବ। ତ ଗ୍ରୀନ୍ ଟି ଇଜ୍ ଗୁଡ୍, ବଟ୍ ଆଗେନ୍ ମୁଁ ଗୋଟେ ପ୍ରେସ୍କ୍ରିପ୍ସନ୍ ଦିଏ କି ଇନ୍ଷ୍ଟେଡ୍ ଅଫ୍ ଗ୍ରୀନ୍ ଟି ଆପଣ ନିଜେ ଘରେ ଗୋଟେ ଅଲଗା ପ୍ରକାରର ଚାହା ବନେଇଲେ, ଯେଉଁଟାକି ଆପଣ କିଚେନ୍ରେ ସବୁ ଆଭେଲେବଲ୍ ଅଛି, ଯେମିତି ଜିରା ହେଲା, ଜୁଆଣି ହେଲା, ତେଜ ପତା ହେଲା, ଲଙ୍ଗ୍ ହେଲା, ଇଭନ୍ ଦୋ ଆପଣ ଗୋଲମିର୍ଚ ହେଲା, ତ ଏଭ୍ରି ଡେ ଆପଣ ନୂଆ ଜିନିଷ ନୂଆ ଟେଷ୍ଟ ନେଉଛନ୍ତି। ସେକେଣ୍ଡ, ଆପଣଙ୍କ ସବୁ ଜିନିଷର ନ୍ୟୁଟ୍ରିଏଣ୍ଟ ଆପଣ ବଡିକୁ ମିଳୁଛି। ଓକେ ମ୍ୟାମ୍, ଆମେ କହିପାରିବା ଯେ ଗ୍ରୀନ୍ ଟିର ଅଲ୍ଟରନେଟିଭ ଏଇସବୁ, ମାନେ ଆମର ଯେଉଁଟା କିଚେନ୍ରେ ଏଭ୍ରି ଡେ ଆଣ୍ଡ ଏଭ୍ରି ଟାଇମ୍ ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।